ଗୁରୁ ବ୍ରହ୍ମ ମହିମାଲେଖ, ପରମ ବ୍ରହ୍ମ ମହିମାଲେଖ, ସଚିଦକଂ ବ୍ରହ୍ମ ମହିମାଲେଖ। ମହିମା ଧର୍ମ ହେଉଛି ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ। ବେଦ, ବେଦାନ୍ତ, ପୁରାଣ ଶାସ୍ତ୍ର ମାନଙ୍କର ଯାହାକି ସାର ତତ୍ତ୍ୱ, ଯାହାକି ନିର୍ଗୁଣ ମତ ଥିଲା, ନିରାକାରବାଦ ଥିଲା, ଆଉ ସେ ନିର୍ଗୁଣବାଦ ହେଉଛି ସତ୍ୟ ସନାତନ ମହିମା ଧର୍ମ ଉପରେ ଆଧାରିତ ଅଟେ। ମହିମା ଧର୍ମ ଯାହାକି ହେଉଛି ବ୍ରହ୍ମ ଉପାସନା ମାର୍ଗ। ଏ ମାର୍ଗଟା ପୂର୍ବ କାଳରେ ପ୍ରଥମରେ ପ୍ରଚଳିତ ଥିଲା। ତାହା ହେଉଛି ବ୍ରହ୍ମ ଉପାସନା ମାର୍ଗ। ତାହା ମୁନି ଋଷିମାନେ ପାଳନ କରୁଥିଲେ, ବ୍ରହ୍ମ ଉପାସନା କରୁଥିଲେ, ବ୍ରହ୍ମ ଚିନ୍ତନ କରୁଥିଲେ, ବ୍ରହ୍ମ ଶରଣ ଭଜନ କରୁଥିଲେ ପ୍ରଥମରୁ। କିନ୍ତୁ କାଳକ୍ରମେ କ୍ରମେ ଯେତେବେଳେ ମନୁଷ୍ୟମାନଙ୍କର ହୃଦୟରେ ଆତ୍ମଜ୍ଞାନର ଅଭାବ ହେଲା, ମନୁଷ୍ୟମାନେ ସେଇ ବ୍ରହ୍ମ ଉପାସନା ମାର୍ଗକୁ ଭୁଲି ଅନେକ ପ୍ରକାର ପରମାତ୍ମା ପୁଣି ସୃଷ୍ଟି କଲେ ଯେଉଁ ସାକାର ସ୍ୱରୂପକୁ, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ଇତ୍ୟାଦି ଯେଉଁ ପୂଜା ପାଠ ଗୁଡ଼ିକ ମଣିଷ ଜାଣିଲେ, କିନ୍ତୁ ସେ ବ୍ରହ୍ମ ଉପାସନା ମାର୍ଗ, ଆତ୍ମଜ୍ଞାନର ମାର୍ଗକୁ ମଣିଷ ଆଉ ଜାଣିପାରିଲେ ନାହିଁ। ଯେତେବେଳେ ଦେବ ଆଳୟମାନଙ୍କରେ ନାନା ପ୍ରକାର ପଶୁ ବଳି ଦିଆଗଲା ଦେବୀ ଦେବତାମାନଙ୍କୁ, ଆଉ ନାନା ପ୍ରକାର ମଦ ମାଂସ ଖାଇକିରି ମଣିଷମାନେ ଆତ୍ମଜ୍ଞାନକୁ ଭୁଲିଗଲେ, ଠିକ୍ ଏହି ସମୟରେ ମହିମା ଧର୍ମ, ମହିମା ସ୍ୱାମୀ ମର୍ତ୍ତ୍ୟମଣ୍ଡଳକୁ ଅବତୀର୍ଣ୍ଣ ହୋଇ ପ୍ରଚାର କରିଥିଲେ। ମହିମା ଧର୍ମ ସେଇ ମହାଶୂନ୍ୟ ଭୁବନରୁ ମହାନିତ୍ୟବାସୀ ମହିମା ସ୍ୱାମୀ ଯେତେବେଳେ ପୃଥିବୀରେ ପାପର ଭାରା ବଢ଼ି ଚାଲିଲା, ପୃଥିବୀଦେବୀ ପାପ ଭାରାରେ ଭାରାକ୍ରାନ୍ତ ହୋଇ ମହିମା ସ୍ୱାମୀଙ୍କୁ ପ୍ରାର୍ଥନା କରିଥିଲେ ଯେ, ଶୂନ୍ୟ ପ୍ରଭୁ, ଆପଣ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତୁ ଆଉ ଏ ପାପ ଭାରାକୁ ସ୍ପାସ କରନ୍ତୁ ଏବଂ ଆପଣଙ୍କର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ରକ୍ଷା କରନ୍ତୁ। ଏପରି ଅନେକ ସ୍ତୁତି ପ୍ରାର୍ଥନା କରିବାରୁ ମହିମା ସ୍ୱାମୀ ମହାନିତ୍ୟ ଭୁବନରୁ ସ୍ୱମହିମାରେ ଅର୍ଜୁନ ସମ୍ମୁତ ହୋଇ ଏ ମହିମଣ୍ଡଳକୁ ବିରାଜମାନ କରି ଅନନ୍ତ କୋଟି 64 ସିଦ୍ଧ ସାଧୁମାନଙ୍କର ସଙ୍ଗରେ ମହିମା ଧର୍ମ ପ୍ରଚାର କରିଥିଲେ।